ପ୍ରତ୍ୟେକ ମଣିଷର ସାଧାରଣ ଜୀବନ କଟାଇବା ପାଇଁ ଯଥେଷ୍ଟ ବୁଦ୍ଧି ଅଛି, କିନ୍ତୁ କୁଶଳ ବୁଦ୍ଧି ଅନ୍ୟ ଏକ ବିଭବ ଯାହା ଖୁବ୍ କମ୍ ବ୍ୟକ୍ତିଙ୍କ ପାଖରେ ଥାଏ। ଏହି କୁଶଳ ବୁଦ୍ଧି ସାହାଯ୍ୟରେ ମଣିଷ ଅଳ୍ପ ସମୟରେ ଅଳ୍ପ ପରିଶ୍ରମରେ ଓ ଅନାୟାସରେ ଅନେକ କିଛି ହାସଲ କରିପାରେ। ସେହିପରି ଜଣେ ବ୍ୟକ୍ତି ହେଲେ ରାଜପୁର ଗ୍ରାମର ରାମପ୍ରସାଦ। ସେ ବିବେକବାନ, ସ୍ଥିର ବୁଦ୍ଧି ସମ୍ପନ୍ନ ଓ ସଂସାରର ସମସ୍ୟା ସମାଧାନ କରିବାରେ ବିଚକ୍ଷଣ। ତେଣୁ ଗ୍ରାମରେ କାହାର କିଛି ସମସ୍ୟା ହେଲେ ସେମାନେ ତାଙ୍କ ପାଖକୁ ହିଁ ଆସୁଥିଲେ। ସେହି ଗାଁରେ ଭୋଳା ନାମରେ ଗୋଟିଏ ଗରିବ ଚାଷୀ ଥାଏ। ଦିନେ ସେ ରାମପ୍ରସାଦଙ୍କ ପାଖକୁ ଆସି କହିଲା, ମହାଶୟ, ଆମ ଘରଟି ଚଳିବାକୁ ଛୋଟ, ପରିବାର ସଂଖ୍ୟା କ୍ରମେ ବଢ଼ୁଛି, ଶୋଇବା ରହିବା ପାଇଁ ବଖରାଏ ମାତ୍ର ଘର, ହାତରେ ପଇସା ନାହିଁ ଯେ ମୁଁ ନୂଆ ଘରଟିଏ କରିପାରିବି, ଏ କ୍ଷେତ୍ରରେ କ'ଣ କରିହେବ ଆପଣ ମୋତେ କିଛି ବୁଦ୍ଧି ଦିଅନ୍ତୁ। ରାମବାବୁ କହିଲେ, ଭୋଳା, ତୁମ ଘରେ ତୁମେ ଛେଳି ଓ କୁକୁଡ଼ା ବି ରଖିଛ ନା କ'ଣ? ଆଜ୍ଞା ଆଜ୍ଞା, ବହୁତ ଅଛନ୍ତି, ବତକ, କୁକୁର, ବିଲେଇ, ଗାଈ ମଧ୍ୟ ଅଛନ୍ତି। ଭୋଳା କହିଲା, ଦେଖ ଭୋଳା, ଆଜିଠାରୁ ତୁମେ ଗୋଟିଏ ଛେଳି ଓ ତାର ଛୁଆକୁ ତୁମ ଶୋଇବା ଘରେ ନେଇ ବାନ୍ଧିବ, ଚାରିଦିନ ପରେ ମୋତେ ଆସି ଖବର ଦେବ। ରାମପ୍ରସାଦ କହିଲେ। ଭୋଳା ଖୁସି ହୋଇ ଘରକୁ ଯାଇ ସେୟା କଲା, ତଦ୍ୱାରା ଘର ଭିତରେ ଜାଗା ଆହୁରି କମ୍ ହୋଇଗଲା। ଚାରିଦିନ କଷ୍ଟ କରି ଚଳିଲା ପରେ ରାମପ୍ରସାଦଙ୍କୁ ଯାଇ ଦେଖା କରି କଷ୍ଟ କଥା କହିଲା। ରାମପ୍ରସାଦ କହିଲେ, ପ୍ରଥମେ ଟିକେ ଟିକେ କଷ୍ଟ ହେବ ମ, ତାପରେ ସବୁ ଠିକ୍ ହୋଇଯିବ, ଦେଖିବନି? ଏବେ ଆଉ ଦୁଇ ହଳ ଛେଳି ନେଇକରି ଘର ଭିତରେ ବାନ୍ଧିବ, ପାଞ୍ଚ ଦିନ ପରେ ମୋତେ ଆସି ଜଣେଇବ। ପାଞ୍ଚ ଦିନ ପରେ ଭୋଳା ରାମପ୍ରସାଦଙ୍କୁ ପୁଣି ଦେଖା କରି କହିଲା, ମହାଶୟ, ଆପଣଙ୍କ କଥା ଅନୁସାରେ ତ ମୁଁ କାମ କରୁଛି, ହେଲେ ଏବେ ଶୋଇବା ବଖରାଟିରେ ଆଉ ହଲଚଲ ହେବାକୁ ବି ଜାଗା ନାହିଁ। ରାମପ୍ରସାଦ ଅଳ୍ପ ହସି କହିଲେ, ଭୋଳା, ଏବେ ଆଜିଠାରୁ ଘରେ ଥିବା ଛେଳିମାନଙ୍କ ଭିତରୁ ଦୁଇଟିଙ୍କୁ ବାହାରେ ବାନ୍ଧିବ, କାଲି ମୋତେ ଆସି କହିବ ତ କ'ଣ ହେଲା। ଦୁଇ ଦିନ ପରେ ଭୋଳା ଖୁସି ହୋଇ ଆସିବାର ଦେଖି ରାମପ୍ରସାଦ କହିଲେ, ଭୋଳା, ଏବେ ତୁମ ଘର ଟିକେ ବଡ଼ ଲାଗୁଛି ନା? ଆଜ୍ଞା ଆଜ୍ଞା, ମଝିରେ ତ ନିଶ୍ୱାସ ମାରିବାକୁ କଷ୍ଟ ହେଉଥିଲା, ଏବେ ଟିକେ ଖୋଲା ଖୋଲା ଲାଗୁଛି, ଭୋଳା କହିଲା। ତେବେ ଆଜିଠାରୁ ଛୋଟ ଛୋଟ ଛେଳି ଆଉ ତାଙ୍କ ମାଆକୁ ନେଇ ବାହାରେ ବାନ୍ଧିଦେବ, ଦୁଇ ଦିନ ପରେ ମୋତେ ଆସି ଖବର ଦେବ, ବୁଝିଲ? ରାମପ୍ରସାଦ କହିଲେ। ଦୁଇ ଦିନ ପରେ ଭୋଳା ହସ ଖୁସି ଭରା ଚେହେରା ନେଇ ରାମପ୍ରସାଦଙ୍କ ପାଖରେ ଆସି ପହଞ୍ଚିଲା। ରାମପ୍ରସାଦ ପଚାରିଲେ, ଏବେ ତୁମ ଘରର ଅବସ୍ଥା କେମିତି ଅଛି ଭୋଳା? ବାବୁ ମହାଶୟ, ଆପଣ ମୋର କେଡ଼େ ଉପକାର କରିଛନ୍ତି ତାହା ଠିକ୍ ନାହିଁ, ଏବେ ମୋ ଘରଟା ବହୁତ ଖୋଲା ଲାଗୁଛି ଆଉ ବଡ଼ ବି ଲାଗୁଛି, ମୋ ଘରର ଲୋକମାନେ ବହୁତ ଖୁସି, ଭୋଳା କହିଲା ଆଉ ନମସ୍କାର କରି ଚାଲିଗଲା। କିଛିଦିନ ଆଗରୁ କୈଳାସ ନାମକ ଗୋଟିଏ ବୁଦ୍ଧିମାନ ଯୁବକ ରାମପ୍ରସାଦଙ୍କ ଘରେ କାମ କରିବାକୁ ରହିଥାଏ। ସେ ପ୍ରଥମରୁ ହିଁ ରାମପ୍ରସାଦ ଆଉ ଭୋଳାଙ୍କ ଭିତରର କଥାବାର୍ତ୍ତା ମନ ଦେଇ ଶୁଣୁଥାଏ, କିନ୍ତୁ ସେ ବୁଝିପାରିଲା ନାହିଁ ଯେ ଛୋଟ ଘରଟି ବଡ଼ କେମିତି ହୋଇଗଲା। ସେ ଆଶ୍ଚର୍ଯ୍ୟ ହୋଇ ରାମପ୍ରସାଦଙ୍କୁ ପଚାରିଲା, ବାବୁ, ଭୋଳାର ନୂଆ ଘର ତ ତିଆରି ହୋଇନାହିଁ, ଯେଉଁ ଘରେ ସେ ରହୁଥିଲା ଏବେ ବି ସେଇ ଘରେ ରହୁଛି, ଯେତିକି ଜାଗା ଥିଲା ସେତିକି ବି ଅଛି, ଆଉ କେବଳ କଥାବାର୍ତ୍ତାରେ ଆପଣ ତାକୁ ଏମିତି କ'ଣ ବୁଝେଇଦେଲେ ଯେ ଛୋଟ ଘରଟା ତାର ବଡ଼ ହୋଇଗଲା? ରାମପ୍ରସାଦ କହିଲେ, ଭୋଳା ଜଣେ ସାଧାରଣ ମଣିଷ, ତାର ବୁଦ୍ଧି ଅଛି ହେଲେ କୁଶଳ ବୁଦ୍ଧି ନାହିଁ, ସେ କହିଲା ବଡ଼ ଘର ତିଆରି କରିପାରିବ ନାହିଁ, ଅର୍ଥାତ୍ ସେଇ ଘରକୁ ନେଇ ସନ୍ତୁଷ୍ଟ ହେବ, ତେଣୁ ମୁଁ ଚେଷ୍ଟା କଲି ତାର ମନୋବୃତ୍ତି ବଦଳାଇବାକୁ, ଅଧିକ ପଶୁ ଘର ଭିତରେ ରଖିବାରୁ ଘର ଆହୁରି ଛୋଟତାକୁ ଲାଗିଲା, ସେତେବେଳେ ସମସ୍ତେ କଷ୍ଟେ ମଷ୍ଟେ ସେ ଘରେ ଚଳିଲେ, ନିଶ୍ୱାସ ବନ୍ଦ ହୋଇଗଲା ପରି ଲାଗିଲା। ପୁଣି ଯେତେବେଳେ ପଶୁମାନେ ଘରୁ ବାହାରିଗଲେ ସେଇ ଘରଟା ତାଙ୍କୁ ଖୋଲା ଆଉ ବଡ଼ ଲାଗିଲା, ସେତେବେଳେ ତାର ମନେ ହେଲା ଘରଟା ବହୁତ ବଡ଼, ଆ କି ଖୋଲା ସତେ, କେବଳ ମନୋବୃତ୍ତି ହିଁ ବଦଳିଗଲା ଆଉ କିଛି ନୁହେଁ, ଘର ଯାହା ଥିଲା ସେଇଆ।